ઓમ શાંતિ આજરો સાકાર મહાવાક્ય એ બાર દો હજાર મધુર સંતાન ગણ તુમે મને સમ જીવન મુક્તિ મંત્ર દઉં સદ્ગુરુર સંતાન ગુરુ તુમે ગુરુઅટ તણુ તુમેશ્વર વિષય કે મહે પ્રશ્ન ગોટી સેકન્ડ જીવન મુક્તિ પ્રાપ્ત કરણ એવું તાર ગાયન કણ ઉત્તર ଗୋଟିଏ ସେକେଣ୍ଡ ଜୀବନ ମୁକ୍ତି ପ୍ରାପ୍ତ କରିବାକୁ ହେଲେ ପ୍ରଭୃତିରେ ରହି କମଳପୁଷ୍ପ ଭଳି ପବିତ୍ର ରୁହ କେବଳ ଏହି ଅନ୍ତିମ ଜନ୍ମରେ ପବିତ୍ରତାର ପ୍ରତିଜ୍ଞା କର ତେବେ ଜୀବନ ମୁକ୍ତି ମିଳିଯିବ ଏହା ଉପରେ ହିଁ ରାଜା ଜନଙ୍କର ଦୃଷ୍ଟାନ୍ତର ଗାୟନ ହୋଇଛି ଯେ ସିଏ ଗୃହସ୍ଥରେ ରହି ମଧ୍ୟ ଗୋଟିଏ ସେକେଣ୍ଡରେ ପ୍ରତିଜ୍ଞା ଆଧାରରେ ଜୀବନ ମୁକ୍ତି ପ୍ରାପ୍ତ କରିଥିଲେ

ତେଣୁ ଜଣଙ୍କର ଭଳି କମଳ ପୁଷ୍ପ ସମାନ ପବିତ୍ର ହେବାକୁ ପଡ଼ିବ କେହି ଜନକ ପୁଣି ଅନୁଜନକ ହେଲେ ତ ଯେମିତି ରାଧେ ରାଜକୁମାରୀ ରାଧା ଅନୁରାଧା ହେଉଛନ୍ତି ଏଠାରେ କାହାର ନାମ ଯଦି ନାରାୟଣ ଅଛି ତେବେ ସେ ଭବିଷ୍ୟତରେ ଅନୁ ଅର୍ଥାତ୍ ଶିଶୁ ନାରାୟଣ ହେଉଛନ୍ତି ଏହା ହେଉଛି ସଠିକ କଥା ତେଣୁ ଏଠାକୁ ସିଏ ବି ଆସୁଛନ୍ତି ତାଙ୍କୁ ଏକଥା ବୁଝାଇବାକୁ ହେବ ତାଙ୍କୁ କୁହ

সেবে রাজযুগ শিখাই নাই সে তো ঘরদ্বার ছাড়ি পলাই যাই থাকে এই জ্ঞান দিয়ে পেঁ কারণ এজুগ এ গৃহস্থরে রই পদ্মু ভবিত্র হয়ে রাখব হব সত্য ভারত পবিত্র প্রভৃতি মার্গ লা নির্বিকারী দুনিয়া লাগরে তো স্ত্রী পুরুষ উভয় দরকার তো তেব তা বুঝাই ଆମେ ତ ଅନୁଭବୀ ଅଟୁନା ଘର ଗୃହସ୍ତରରେ ହିଁ ମଧ୍ୟ ପଦ୍ମଫୁଲ ଭଳି ପବିତ୍ର ରହିପାରିବ ଆମେ ଜାଣୁଛୁ ଯେ ଆମେ ପବିତ୍ର ହୋଇ ବାବାଙ୍କ ଦ୍ୱାରା ପବିତ୍ର ଦୁନିଆର ମାଲିକ ହେବାକୁ ଯାଉଛି ପୂର୍ବରୁ ପବିତ୍ର ପ୍ରଭୃତି ମାର୍ଗ ଥିଲା ବର୍ତ୍ତମାନ ତ ଅପବିତ୍ର ପ୍ରଭୃତି ମାର୍ଗ ହୋଇଯାଇଛି ଏଇ ଦୁନିଆ ହିଁ

से भगवान को भक्ति गरुन्छु को आसि आमकु श्रेष्ठकर भारत श्रेष्ठाचारी ए भ्रष्टाचारी मे हिँ श्रेष्ठाचारी हुन्छ तेबारत नवनिर्माण कहाँ केही बि जाहाँ यही कथा चाहिँ अन्य म भल भावै पारेको तेणु यही भुति ପ୍ରତ୍ୟେକ ସେବାକେନ୍ଦ୍ରରେ ପ୍ରଦର୍ଶନୀ ଚିତ୍ର ରହିବା ଦରକାର ବାବା ନିର୍ଦ୍ଦେଶ ଦେଉଛନ୍ତି ଯଦି ସେବାକେନ୍ଦ୍ର ଚିତ୍ର ନାହିଁ ତେବେ ବାବାଙ୍କୁ ପତ୍ର ଲେଖିଲେ ବାବା ନିର୍ଦ୍ଦେଶ ଦେବେ ଯେ ଏହି ଚିତ୍ର ସବୁ ତିଆରି କର ଏବଂ ସମସ୍ତଙ୍କ ପାଖକୁ ପଠାଅ ତେବେ ସମସ୍ତେ ସେବାକେନ୍ଦ୍ରରେ ପ୍ରଦର୍ଶନୀ ଲାଗିଯିବ ଏହି ଚିତ୍ର ଗୁଡ଼ିକ ବହୁତ ଅର୍ଥଯୁକ୍ତ ଅଟେ କିନ୍ତୁ ପ୍ରଥମ ପ୍ରଥମେ ଏ କଥା ବୁଦ୍ଧିରେ ଆସିବା ଦରକାର ଯେ ଆମେ ବାବାଙ୍କର ସନ୍ତାନ ଅଟୁ ଭଗବାନ ହେଉଛନ୍ତି ସ୍ୱର୍ଗର ରଚୟିତା ନର୍କ ରଚୟିତା ହେଉଛନ୍ତି ରାବଣ ସୃଷ୍ଟି ଚକ୍ର ଚିତ୍ରରେ ଉପରେ ଦଶ ମୁଣ୍ଡ ଧରି ରାବଣର ଚିତ୍ର ତିଆରି କର ଏବଂ ସ୍ୱର୍ଗ ଚିତ୍ରରେ ଚତୁର୍ଭୁଜ ବିଷ୍ଣୁଙ୍କର ଚିତ୍ର ତିଆରି କର ସେଥିରେ ଏକଥା ମଧ୍ୟ ଲେଖିପାରିବ ଏହା ହେଉଛି ରାମ ରାଜ୍ୟ ତାହା ହେଉଛି ରାବଣ ରାଜ୍ୟ ବର୍ତ୍ତମାନ ସମୟରେ ତ ରାବଣ ସର୍ବେ ଅଟେ કિંતુ ઠાર તો આમે ભગવાન સર્વે તો અટંત બોલી કહી કહીપાર્વ નહીં ગાયન મધ્ય હોઉચી આત્મા એવું પરમાત્મા બહુત કાલ અલગા રહીલે હો જેતે જે સત્ગુરુ દલાલ રૂપરે ગલે મીલીગલે સતબળી સુંદર મિળન મેળા હોઈ ગલા તેબે નિશ્ચિંત સિ આસના એ હિસાબ તો કેહી ભી જાન

ଅଛନ୍ତି ସମସ୍ତଙ୍କର କର୍ତ୍ତବ୍ୟ ଅଲଗା ଅଲଗା ଅଟେ ଏମିତି ନୁହେଁ ଯେ ସମସ୍ତେ ସମାନ ଅଟନ୍ତି ସେହିପରି ପ୍ରତ୍ୟେକ ଆତ୍ମାକୁ ଅବିନାଶୀ ପାଠ ମିଳିଛି ଏହି କଥାକୁ ପ୍ରମାଣ କରିବାକୁ ହେବ ନିଜ ନିଜ ଭିତରେ ଆଲୋଚନା କରି ସେବାର ଯୋଜନା ପ୍ରସ୍ତୁତ କରିବାକୁ ହେବ କିନ୍ତୁ ଯାହାର ବୁଦ୍ଧିର ଲାଇନ୍ ସ୍ପଷ୍ଟ ନଥିବ ତ ଭିତରେ କୌଣସି ବିକାର ଥିବ କିମ୍ବା କାହାର ନାମ ରୂପରେ ଆକର୍ଷିତ ହୋଇଥିବ

ପ୍ରଥମତଃ ତୁମକୁ ଏହି ପ୍ରମାଣିତ କରିବାକୁ ହେବ ଯେ ଗୀତାର ଖଣ୍ଡନ ହୋଇଛି ପିତାଙ୍କର ନାମ ପରିବର୍ତ୍ତେ ପୁତ୍ରର ନାମ ଲେଖି ଦିଆଯାଇଛି ଜୀବନ ଚରିତ୍ର ତ ସମସ୍ତଙ୍କର ଅଲଗା ଅଲଗା ଆଟେନା ବାବା କହୁଛନ୍ତି ସବୁ ଧର୍ମକୁ ଛାଡ଼ି କେବଳ ମୋତେ ମନେ ପକାଅ ପରମ ପିତା ପରମାତ୍ମା ଆତ୍ମାମାନଙ୍କୁ କହୁଛନ୍ତି ଅଶରୀର ହୁଅ ମୋତେ ମନେ ପକାଅ ତେବେ ଏହି କଥା କେବଳ ଅଶରୀର ପିତା ହିଁ କହିପାରିବେ ସନ୍ନ୍ୟାସୀମାନେ ତ କହିପାରିବେ ନାହିଁ

ସେମାନେ ସତ ରୋଜତମ ଦେଇ ଗତି କରୁଛନ୍ତି ବାବା କେତେ ଭଲ ଭାବରେ ବୁଝାଉଛନ୍ତି କିନ୍ତୁ ପିଲାମାନେ ଗୋଟିଏ କାନରେ ଶୁଣି ଅନ୍ୟ କାନରେ ବାହାର କରିଦେଉଛନ୍ତି ଏମିତି ତ ଏଇ ଜ୍ଞାନ ବହୁତ ସହଜ ତୁମେମାନେ ଭିନ୍ନ ଭିନ୍ନ ଜାଗାକୁ ଯାଇ ପ୍ରଦର୍ଶନୀ କର ଯେପରି ଏସବୁ ଖବର କାଗଜରେ ବାହାରୁ ସେଥିପାଇଁ ଖର୍ଚ୍ଚ ମଧ୍ୟ କରିପାରିବ ଯେପରି ସମସ୍ତେ ଶୁଣିପାରିବେ ଖବରକାଗଜରେ ତ ନିଶ୍ଚିନ୍ତ ବାହାର କରିବା ଦରକାର ପିଲାମାନଙ୍କ ଭିତରେ ବହୁତ ନିଶା ରହିବା ଦରକାର ବାକି ସମୟ ବହୁତ କମ୍ ଅଛି କଥାରେ ଅଛି ଅତିନ୍ଧିରେ ସୁଖ ଅନୁଭବ ଗୋପ ଗୋପୀମାନଙ୍କୁ ପଚାର ଗାୟନ ମଧ୍ୟ ରହିଛି ନା ଏମାନେ ହେଉଛନ୍ତି ଗୋପୀ ବଲ୍ଲଭଙ୍କର ସନ୍ତାନ ଗୋପ ଗୋପୀ ତ ତେବେ ଗୋପ ଗୋପୀମାନେ ତ ସତ୍ୟ ଯୁଗରେ ନା କଳିଜୀ କରିଥାନ୍ତି ସେଠାରେ ତ ଲକ୍ଷ୍ମୀ ଦେବୀ ଏବଂ ରାଧା ଦେବୀ ଅଟନ୍ତି ଗୋପଗୋପୀମାନେ ତ ଏବେ ଅଛନ୍ତି ଏମାନେ ତ ଗୋପୀ ବଲ୍ଲଭଙ୍କର ସନ୍ତାନ ଏବଂ ନାତି ନାତୁଣୀ ଅଟନ୍ତି ତେବେ ନିଶ୍ଚିନ୍ତ ଜେଜେବାପା ମଧ୍ୟ ଥିବେ ଜେଜେ ବାପା ଶିବ ବାବା ପିତା ବ୍ରହ୍ମା ବାବା ଏବଂ ମମା ମା ଏହି ନୂଆ ପରିବାରଟି ସଙ୍ଗମ ଯୁଗରେ ହିଁ ହେଉଛି ତ ବାବା କହୁଛନ୍ତି ମୁଁ ନୂଆ ଦୁନିଆର ସ୍ଥାପନା କରିବା ପାଇଁ કલ્પ કલ્પ કલ્પર સંગમ જુગને તમે મને આસુરી સંતાન બર્ત ઈશ્વરી સંતન હઉ છો પે દૈવ સંતાન પે ચૌરાશી જન્મરે તમે મને ક્ષત્રિય વૈશ્ય શુદ્રંકર સંતાન હોવ પણ ધીરે ધીરે વૃદ્ધિ હો ચાલ્યો સૃષ્ટિ રૂપે વૃક્ષ સંપૂર્ણ હોવા દરકાર ના સૃષ્ટિ પ્રબળ કેબે ભી હુ નહીં કારણ ભારત હોજે અવિનાશી

ବାବା ଆସି ରାଜଯୁଗ ଶିଖାଉଛନ୍ତି ସତ୍ୟ ଯୁଗକୁ ଆସିବା ପାଇଁ ତ ପ୍ରଥମେ ସଙ୍ଗମ ଯୁଗକୁ ହିଁ ଆସିବାକୁ ପଡ଼ିବ ମନୁଷ୍ୟ ତ ସମସ୍ତେ ଅଟନ୍ତି କିନ୍ତୁ ସେମାନଙ୍କ ଭିତରେ କେହି କେହି କନିଷ୍ଠ ଏବଂ କେହି କେହି ଉତ୍ତମ ଅଛନ୍ତି ସେମାନଙ୍କ ସମ୍ମୁଖକୁ ଯାଇ ମହିମା କର ଗାନ କରୁଛନ୍ତି ଆପଣ ପୁରୁଷୋତ୍ତମ ଅଟନ୍ତି ମୁଁ କନିଷ୍ଠ ଅଟେ ନିଜେ ନିଜେ ଶୁଣାଇଥାନ୍ତି ମୁଁ ଏଭଳି ଏହିଭଳି ଅଟେ

ସମୟ ବାକି ଅଛି ତାହା ମଧ୍ୟ ଶରୀର ନଯାଉ ଆମର କହିବାର ଉଦ୍ଦେଶ୍ୟ ହେଲା ଲୋକମାନେ ଶୀଘ୍ର ଶୀଘ୍ର ପୁରୁଷାର୍ଥ କରିବାରେ ଲାଗିଯାଆନ୍ତୁ ନଚେତ୍ ଜ୍ଞାନ ତ ଗୋଟିଏ ସେକେଣ୍ଡରେ ମିଳିଥାଏ ଯାହାଦ୍ୱାରା ତୁମେ ସେହି ମୁହୂର୍ତ୍ତରେ ହିଁ ଜୀବନ ମୁକ୍ତିକୁ ପ୍ରାପ୍ତ କରିପାରିବ କିନ୍ତୁ ତୁମ ମୁଣ୍ଡ ଉପରେ ଅଧା କଳ୍ପର ପାପର ବୋଝ ରହିଛି ତାହା କ'ଣ ଗୋଟିଏ ସେକେଣ୍ଡରେ କଟିଯିବ ଏଥିରେ ତ ସମୟ ଲାଗିବ ନା ମନୁଷ୍ୟ ଭାବୁଛନ୍ତି ଏବେ ଆହୁରି ସମୟ ବାକି ଅଛି ଏବେ ଆମେ ବ୍ରହ୍ମା କୁମାରୀମାନଙ୍କ ପାଖକୁ କାହିଁକି ଯିବୁ ତୁମର ପୁସ୍ତକ ସବୁ ପଢ଼ି ସେଥିରୁ କେହି କେହି ଜ୍ଞାନକୁ ଓଲଟା ରୂପରେ ମଧ୍ୟ ଉଠାଉଛନ୍ତି ତେବେ ଯାହାର ଭାଗ୍ୟରେ ନାହିଁ ସେଇମାନେ ହିଁ ଓଲଟା ବୁଝାଉଛନ୍ତି ତୁମେମାନେ ଜାଣିଛ ଯେ ଏହା ପୁରୁଷୋତ୍ତମ ହେବାର ଯୋଗ ହୀରା ତୁଲ୍ୟ ଯୋଗ ବୋଲି ଗାୟନ ରହିଛି ନା ଧୀରେ ଧୀରେ ପୁଣି କମ୍ ହୋଇଯାଏ ସୁବର୍ଣ୍ଣ ଯୋଗ ରୌପ୍ୟ ଯୋଗ୍ୟ କିନ୍ତୁ ଏହି ସଙ୍ଗମ ଯୁଗ ହେଉଛି ହୀରା ତୁଲ୍ୟ ଯୁଗ ସତ୍ୟ ଯୁଗ ସ୍ୱନିମ୍ ଯୁଗ ଏ କଥା ତ ତୁମେମାନେ ଜାଣିଛ ଯେ ସ୍ୱର୍ଗ ଠାରୁ ମଧ୍ୟ ଏହି ସଙ୍ଗମ ଯୁଗର ଶ୍ରେଷ୍ଠ ଅଟେ କାରଣ ଏଠାରେ ତୁମକୁ ହୀରା ତୁଲ୍ୟ ଜନ୍ମ ମିଳିଛି ତେବେ ଅମର ଲୋକର ଗାୟନ ରହିଛି ନା ତ ତାପରେ ପୁଣି କମି କମି ଯାଇଥାଏ ତେବେ ଏହି କଥା ମଧ୍ୟ ଲେଖିପାରିବ ଯେ ପୁରୁଷୋତ୍ତମ ସଙ୍ଗମ ଯୁଗ ହେଉଛି ହୀରା ତୁଲ୍ୟ ସତ୍ୟ ଯୁଗ ସୁବର୍ଣ୍ଣ ଏବଂ ତୃତୀୟ ହେଲା ରୁଫ୍ୟ ଯୁଗ ଏକଥା ମଧ୍ୟ ତୁମେମାନେ ବୁଝିପାରିବ ସଙ୍ଗମ ଯୁଗରେ ଆମେ ମନୁଷ୍ୟରୁ ଦେବତା ହେଉଛୁ ଅଷ୍ଟରତ୍ନରେ ମୁଦ୍ରିକା ଆଦି କରିଥାନ୍ତି ନା କହନ୍ତି ସେଥିରୁ ହୀରାକୁ ମଝିରେ ରଖିଥାନ୍ତି କାରଣ ସଙ୍ଗମ ଯୁଗରେ ପ୍ରତ୍ୟକ୍ଷତା ହୋଇଥାଏ ନା ତେବେ ସଙ୍ଗମ ଯୁଗ ହିଁ ହୀରା ତୁଲ୍ୟ ଅଟେ

ଏହି ଜୀବନ ହିଁ ରୋଜଗାର ଆଧାର ହୋଇଥାଏ ତେବେ ଏହା ହେଉଛି ମନୁଷ୍ୟରୁ ଦେବତା ହେବାର ପାଠଶାଳା ଦେବତାମାନେ ବିଶ୍ୱର ମାଲିକ ଥିଲେ ଏକଥା ମଧ୍ୟ ତୁମେମାନେ ଜାଣିଛ ତେଣୁ ତୁମମାନଙ୍କ ଭିତରେ ଅସରନ୍ତି ଖୁସି ରହିବା ଦରକାର ସେଥିପାଇଁ ତ ଗାଁ ରହିଛି ଅତୀନ୍ଦ୍ର ସୁଖ ବିଷୟରେ ଗୋପଗୋପୀ ବଲ୍ଲଭଙ୍କ ଗୋପ ଗୋପୀଙ୍କୁ ପଚାର ଯେହେତୁ ଶିକ୍ଷକ ତୁମମାନଙ୍କୁ ଶେଷ ପର୍ଯ୍ୟନ୍ତ ପାଠ ପଢ଼ାଉଛନ୍ତି ତେଣୁ ତାଙ୍କୁ ମଧ୍ୟ ଶେଷ ପର୍ଯ୍ୟନ୍ତ ସମୟ ପର୍ଯ୍ୟନ୍ତ ମନେ ପକାଇବା ଦରକାର ନା ତୁମମାନଙ୍କୁ ତ ଭଗବାନ ପାଠ ପଢ଼ାଉଛନ୍ତି ଏବଂ ସାଥିରେ ମଧ୍ୟ ନେଇଯିବେ ତାଙ୍କୁ ତ ସମସ୍ତେ ଡାକୁଛନ୍ତି ଏବଂ କହୁଛନ୍ତି ଯେ ହେ ମୁକ୍ତିଦାତା ପଥ ପ୍ରଦର୍ଶକ ଆମକୁ ଦୁଃଖ ଅଶାନ୍ତିରୁ ମୁକ୍ତ କର ତେବେ ସତ୍ୟ ଯୁଗ ତ ଦୁଃଖ ଆଦର ନଥାଏ କହୁଛନ୍ତି ବିଶ୍ୱରେ ଶାନ୍ତି ସ୍ଥାପନା ହେଉ ତୁମେ କୁହ ଆଗରୁ କେବେ ଶାନ୍ତି ଥିଲା ସେ ସମୟରେ କେଉଁ ଯୁଗ ଥିଲା ଏ କଥା କାହାକୁ ବି ଜଣା ନାହିଁ ରାମ ରାଜ୍ୟ ହେଲା ସତ୍ୟଯୁଗ ରାବଣ ରାଜ୍ୟ ହେଲା କଳିଯୁଗ ଏ କଥା ତ ତୁମେମାନେ ଜାଣିଛ ନା ତେବେ ତୁମମାନଙ୍କୁ ନିଜର ଅନୁଭବ ମଧ୍ୟ ଶୁଣାଇବା ଦରକାର କୁହ ହୃଦୟରେ କଥା କ'ଣ ବା ଶୁଣାଇବି ବେହଦର ପିତା ଯିଏକି ବେହଦର ରାଜ୍ୟ ଭାଗ୍ୟ ପ୍ରାପ୍ତ କରାଉଛନ୍ତି ସିଏ ମିଳିଗଲେ આ કુભવ શુણાઈ આ દરકાર કેછી ભી બુશી તેબે તુમકો કહા પરે રોષી ઘરે બસી જીવા ઉચિત નચત એહા જે પરે નિજર ભાગ્ય ઉપર રોષી બાજુ જી પાઠપે રોષી જ શીખવ કં બાબા બ્રહ્મા દ્વારા હી પાઠ તેબે પરસ્પર ઉપર કેસવા ઉચિત નહો ଏହା ହେଉଛି ମାୟା ଯଜ୍ଞରେ ଅସୁରମାନଙ୍କର ବିଘ୍ନ ତ ପଡ଼ିଥାଏ ନା ଆଚ୍ଛା ଧାରଣା ପାଇଁ ମୁଖ୍ୟ ସାରାଂଶ ଏକ ନମ୍ବର ବାବା ଯାହା ସବୁ ଶୁଣାଉଛନ୍ତି ତାଙ୍କୁ ଗୋଟିଏ କାନରେ ଶୁଣି ଅନ୍ୟ କାନରେ ବାହାର କରିଦେବା ଉଚିତ ନୁହେଁ ଜ୍ଞାନର ନିଶାରେ ରହି ଅତିନ୍ଦ୍ର ସୁଖର ଅନୁଭବ କରିବାକୁ ହେବ ଦୁଇ ନମ୍ବର ସମସ୍ତଙ୍କୁ ଗୋଟିଏ ସେକେଣ୍ଡ ମୁକ୍ତି ଜୀବନ ମୁକ୍ତି ଅଧିକାର ଦେବା ପାଇଁ

ଏବଂ ବାବାଙ୍କ ସହିତ ସମ୍ବନ୍ଧରେ ସ୍ୱଚ୍ଛ ରହିବ ତେବେ ସବୁ କଥାକୁ ସହଜରେ ପରଖିପାରିବ ଏବଂ ଯଥାର୍ଥ ନିର୍ଣ୍ଣୟ କରିପାରିବ ଯେଉଁ ସମୟରେ ଯେପରି ପରିସ୍ଥିତି ଏବଂ ସମ୍ବନ୍ଧ ସମ୍ପର୍କ ବାଲା ବ୍ୟକ୍ତିର ମନର ସ୍ଥିତି ଯେପରି ଥିବ ସେହି ସମୟରେ ସେହି ଅନୁସାରେ ଚାଲିବା ବା ତାକୁ ଯଥାର୍ଥ ଭାବରେ ପରଖି ନିର୍ଣ୍ଣୟ ନେବା ଏହା ମଧ୍ୟ ବହୁତ ବଡ଼ ଶକ୍ତି ଯାହାକି ସଫଳତା ମୂଳତଃ કરી દે દ સ્લોગાન જ્ઞાનસૂર્ય બાબા સહિત ભાગ્યવાન તારકા સૌ મને અટકી જે દુનિયા રૂંધકારું સમાપ્ત કરજે અંધકાર કો આસુ ના અચ્છા ઓમ શાંતિ